ଆଜ୍ଞା କ୍ଷମା ଚାହୁଁଛି କଲ୍ ଆସିଲା ବୋଲି କଥା ଆଜିର ପ୍ରସଙ୍ଗ ମୁଁ ଯେତେବେଳେ ଖବର ପାଇକି ଗଲି ଝିଅଟି ପଡ଼ିଥାଏ ତାକୁ ଆଶ୍ୱାସନା ଦେଲା ପରେ ସେ ଆଉ ଗୋଟେ କଥା ବାବୁ କହିଲେ ଭାଇନା ଆଉ ଗୋଟେ ଜିନିଷ ଦେଖନ୍ତୁ ସେଇ କାଜୁଆଲିଟିରେ ଗୋଟେ ବେଡ଼୍ରେ ପେସେଣ୍ଟ ନଥାନ୍ତି ବେଡ଼୍ ଖାଲି ପଡ଼ିଥାଏ ଆଉ ଅକ୍ସିଜେନ୍ ଚାଲିଥାଏ ଜାଣିଛନ୍ତି ଗୋଟେ ବେଡ଼୍ ସେଠି କାଜୁଆଲିଟିରେ 3ଟି ବେଡ଼୍ ଗୋଟେ ବେଡ଼୍ରେ ଭଉଣୀ ଶୋଇଥିଲା ଆଉ ଗୋଟେ ବେଡ଼୍ରେ ଆଉ ଜଣେ ପେସେଣ୍ଟ ଥିଲେ ଆଉ ଗୋଟେ ଏକ୍ସଟ୍ରା ବେଡ଼୍ଟେ ଥାଏ ଯେଉଁ ବେଡ଼୍ରେ ଆମର ଅକ୍ସିଜେନ୍ ସିଲିଣ୍ଡର ଆକ୍ଟିଭ୍ ଥାଏ ଅକ୍ସିଜେନ୍ ଏକ୍ସେମ୍ପସନ୍ ହେଉଛି ଆକ୍ଟିଭ୍ ମୋଡ଼୍ରେ ସେ କର୍ଡ଼ ଆଉ ଇଏ ସବୁ ପକାଇ ଦେଇକି ବେଡ଼୍ରେ ପେସେଣ୍ଟ ନାହାନ୍ତି କିନ୍ତୁ ସେ ଚାଲିଛି ଅକ୍ସିଜେନ୍ ନଷ୍ଟ ହେଉଛି ଜାଣିଛନ୍ତି ଅମ୍ଳଜାନ ଭଳିଆ ଗୋଟେ ଅମୂଲ୍ୟ ଜିନିଷ ତାଙ୍କର ବି କିଛି ଗୁରୁତ୍ୱ ରହୁନି ଏଠି ଲାଷ୍ଟ କରୋନା ବେଳେ ଏଇ ଅକ୍ସିଜେନ୍ ସିଲିଣ୍ଡର ନାହିଁ ବୋଲି କେତେ ହୀନସ୍ତା ଓଡ଼ିଶାରେ କେତେ ଲୋକ ମରିଛନ୍ତି ମାନେ ଅମ୍ଳଜାନର ଏତେ ଆବଶ୍ୟକତା ଅଛି ସେଇ ଅକ୍ସିଜେନ୍ ପାଇଁ ମାନେ ଭାରତ ବର୍ଷ ସାରା ଲୋକଙ୍କର ମୁଣ୍ଡ ଖରାପ ହେଇଗଲା କିନ୍ତୁ ପୁରୀରେ ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ନଷ୍ଟ ହେଉଛି ପେସେଣ୍ଟ ନାହାନ୍ତି ବର୍ବାଦ ହେଉଛି କିନ୍ତୁ କେହି ଅକ୍ସିଜେନ୍ ସେ ସିଲିଣ୍ଡରଟାକୁ ବନ୍ଦ ବି କରୁନାହାନ୍ତି ସେଠି ଯଦିଓ ସେଠି ୟୁନିଫର୍ମ ପିନ୍ଧିକି ଷ୍ଟାଫ୍ ବୁଲୁଛନ୍ତି ବିଭିନ୍ନ ୟୁନିଫର୍ମର ଷ୍ଟାଫ୍ ଯାଉଛନ୍ତି କାଜୁଆଲିଟି ଆଜ୍ଞା କାଜୁଆଲିଟି ମୁଁ ଯେମିତି ଯେଉଁ ରୁମ୍ରେ ବସିଛି ସେଇଟା ରୁମ୍ ମୁଁ ଯଦି ଗୋଟେ ଡାକ୍ତର ହୁଏ ଏଠି ଡାକ୍ତର ବସୁଛନ୍ତି ପଛପଟ ଏଇ ଯେଉଁ କାନ୍ଥ ଏଠି ମୋ ର୍ୟାକ୍ ଅଛି ଏଇଟା ଖାଲି ଏବଂ ଆରପଟ ରୁମ୍ଟା କାଜୁଆଲିଟି ପୁରୀ ଓପିଡ଼ିରେ ଆଜ୍ଞା ପୁରୀ ଓପିଡ଼ିର ପଛପଟ ରୁମ୍ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଖୋଲା ଏଇ ପଛ କାନ୍ଥଟା ସେ ରୁମ୍ରେ ଗୋଟେ ପେସେଣ୍ଟ ଭୁଲ ମେଡ଼ିସିନ ଖାଇକି ଶୋଇକି ଛଟପଟ ହେଉଛି ବାନ୍ତି କରୁଛି ମୁଣ୍ଡ ବୁଲେଇ ହେଉଛି ଏପଟେ 3 ଜଣ ଡାକ୍ତର ବସୁଛନ୍ତି କିନ୍ତୁ ଜଣେ ଯାଇକି ହାତ ମାରୁନାହାନ୍ତି ଯେତେବେଳେ ସେ ଝିଅଟିର ସେ ଭଉଣୀଟିର ସ୍ୱାମୀ ଆସି କହିଲା ଯେ ଆଜ୍ଞା ଏମିତି ଆପଣ ଟିକେ ଆସନ୍ତାକୁ ନା ଆପଣଙ୍କୁ ଯେଉଁ ଡାକ୍ତର ଦେଖିଥିଲେ ଔଷଧ ଲେଖିଥିଲେ ସିଏ ଆସିକି ଦେଖିବେ ତା ଭିତରେ ରୋଗୀ ମରିଗଲେ ବି ଏଇ ଯେଉଁ 3 ଜଣ ଡାକ୍ତର ବସୁଛନ୍ତି ସେ ଓପିଡ଼ି ଡ୍ୟୁଟିରେ ବସୁଛନ୍ତି ଆସିବେନି ଆଜ୍ଞା ଡାକ୍ତରଙ୍କ ପାଇଁ ଡ୍ୟୁଟି ବଡ଼ ଡାକ୍ତର ପାଇଁ ଡ୍ୟୁଟି କେଉଁଥିପାଇଁ ଥାଏ ନା ରୋଗୀକି ବଞ୍ଚାଇବା ପାଇଁ ରୋଗୀଙ୍କ ଉପଶମ ପାଇଁ ରୋଗୀଙ୍କୁ ଏଇଭଳିଆ ଅବ୍ୟବସ୍ଥିତ ମରିଦେବାକୁ ଛାଡ଼ିଦେବା ପାଇଁ ନୁହଁ ସେ ଭାରି ଦୁଃଖ ଲାଗିଲା ସେ 3 ଜଣ ଡାକ୍ତର କି ଜଣେ ଆସିକି ଦେଖୁନଥାନ୍ତି ଯେତେବେଳେ ହସ୍ପିଟାଲ ମ୍ୟାନେଜର ମ୍ୟାଡ଼ାମକୁ ମୁଁ ଫୋନ୍ କଲି ମୁଁ ଯେତେବେଳେ ଏଠୁ ବାହାରିଲି ଖବର ପାଇଲି ମୁଁ ଆଗ ହସ୍ପିଟାଲ ମ୍ୟାଡ଼ାମକୁ ଖବର ଦେଲି ମୁଁ କହିଲି ଗୋଟେ ଭଉଣୀ କି ଭୁଲ ମେଡ଼ିସିନ ଆପଣ ଲଗେଇଛନ୍ତି ଏକ୍ସପାରି ସାଲାଇନ୍ ଦୟାକରି ମ୍ୟାଡ଼ାମ ଆପଣଙ୍କର CDO ମ୍ୟାଡ଼ାମକୁ 3 ଥର ଫୋନ୍ କଲିନି ଉଠାଉନାହାନ୍ତି ADM ସାର୍ଙ୍କ ନମ୍ବର ଲାଗୁନି ଆଉ ଆପଣ ଦୟାକରି ଯାଆନ୍ତୁ ଗୋଟେ ଝିଅଟାଏ ବଞ୍ଚିବ ତାର ପରିବାର ସଂସାର ଅଛି ଆପଣ ଯାଆନ୍ତୁ ମ୍ୟାଡ଼ାମ ବି ହସ୍ପିଟାଲ ମ୍ୟାନେଜର ମୁଁ ପହଞ୍ଚିଲା ବେଳକୁ ହସ୍ପିଟାଲ ମ୍ୟାଡ଼ାମ ଯାଇ ପହଞ୍ଚିଥାନ୍ତି କିନ୍ତୁ ତା ପୂର୍ବରୁ ସେ ଷ୍ଟାଫ୍ ପଠେଇକି ସେ ସାଲାଇନ୍ ଟିକେ ସେଠୁ ରିମୁଭ୍ କରିଦେଇଥାନ୍ତି ଯାଇକି ପହଞ୍ଚିଲି ଦେଖିଲି ମୁଁ ପହଞ୍ଚିଲା ଯାଏଁ ମାନେ ତା ଭିତରକୁ 20-25 ମିନିଟ୍ ପଳେଇଲାଣି ମୁଁ ହସ୍ପିଟାଲ ମ୍ୟାନେଜରଙ୍କୁ ଖବର ଦେଇ ଚନ୍ଦନପୁରରୁ ଆସି ପୁରୀରେ ପହଞ୍ଚିବାକୁ ମୋତେ 20-22 ମିନିଟ୍ ଲାଗିଲା 20-22 ମିନିଟ୍ ଭିତରେ କେବଳ ଜଣେ ଷ୍ଟାଫ୍ ଯାଇ ସେଠୁ ରିମୁଭ୍ କରେଇଛି କିନ୍ତୁ ଗୋଟେ ଅଲରେଡ଼ି ଗୋଟେ ଏକ୍ସପାରି ସାଲାଇନ୍ର 40% ଜଣଙ୍କ ଦେହରେ ପଳେଇଲା ପରେ ନିଶ୍ଚୟ ରିଆକ୍ସନ୍ ହେବ କିନ୍ତୁ ସେ ତାକୁ ଗୁରୁତର ସହ ନେଲେନି ଆଉ ତା ପ୍ରତିବଦଳରେ ସେଇ ଯେଉଁ ଉପସ୍ଥିତ ଡାକ୍ତରମାନେ ଥରେ ବି ଚିନ୍ତା କଲେନି ଯେ ଲୋକଟାର କାଳେ କିଛି ବ୍ୟବସ୍ଥା ବିଗିଡ଼ିଯିବ ଅବସ୍ଥା ବିଗିଡ଼ିଯିବ ତାକୁ ମୁଁ ଆବଶ୍ୟକ ୟାର ରିଆକ୍ସନ୍ କାଟିବା ପାଇଁ ଯେଉଁ ମେଡ଼ିସିନ୍ ଥାଏ ତାକୁ ଦିଏ ନା ଆଜ୍ଞା ସେ କହିଲେ ସେ ଭଉଣୀର ହଜବେଣ୍ଡକୁ ଯେ ଯେଉଁ ଡାକ୍ତର ଆପଣଙ୍କୁ ଦେଖିଛନ୍ତି ସେ ଡାକ୍ତର ଆସିଲେ ଯାହା ବୁଝିବେ ଆମେ କିଛି କରିପାରିବୁନି ଆଜ୍ଞା ବଡ଼ ଦୁଃଖ ବିଡ଼ମ୍ବନାର କଥା ଡାକ୍ତର ହେଇକି ଏଇଭଳିଆ ମନୋଭାବ କ'ଣ ପାଇଁ ଆପେ ବଞ୍ଚିଲେ ବାପର ନା ଏ ଜିନିଷଟା ଏଠି ହୁଏନି ଆଉ ମୁଁ ଗୋଟେ ଓକିଲଟେ ମୋ ଦେହ ଖରାପ ଅଛି କିନ୍ତୁ ମୋର ଗୋଟେ ମହକିଲ ଯିଏକି ମୋତେ ସବୁବେଳେ ଆଶା କରେ ତାର ଗୋଟେ ଅସୁବିଧା ଅଛି ସେ ଫୋନ୍ କରୁଛି ମୋ ଦେହ ଖରାପ ମୁଁ କଥାବାର୍ତ୍ତା ହେଇପାରିବିନି କହିକି କାଟିଦେଇ ଫୋନ୍ ମୋ ଆଉ ଗୋଟେ ଓକିଲ ଦେଖ ବୋଲି କହିଦେବି ସେ ଲୋକ ଆଶା କରି କିଛି ନୁହେଁ ବୋଲି ଫୋନ୍ କରୁଛି ସେ ଜାଣିଛି ସବୁ ବିପଦ ଆପଦରେ ମୋତେ ଫୋନ୍ କରେ ଆଜି ବିପଦରେ ପଡ଼ି ଫୋନ୍ କଲା ମୁଁ ତାକୁ ମନା କରିଦେବି ମୋ ଦେହ ଭଲ ନାହିଁ ବୋଲି ମୁଁ କି କର୍ତ୍ତବ୍ୟ ପରାୟଣ ମୋ ପେଶା ପ୍ରତି କି ମୋର ଦାୟିତ୍ୱବୋଧତା ଅଛି ଧିକ୍ ସେ ପେଶାକୁ ଧିକ୍ ସେ ମଣିଷ ପୁଣିଆକୁ ପଇସା କମଉଛ ଲକ୍ଷ ଲକ୍ଷ ଟଙ୍କା କମଉଛ ତୁମର କିଛି ଅଭାବ ନାହିଁ ତୁମେ ସେବା କରିବା ପାଇଁ ହେଇଛ ସେଇ ରୁମ୍ରେ ଅଛ ଗୋଟେ ଝିଅଟାକୁ ତୁମରି ଡାକ୍ତରୀ ବିଭାଗର ଅବହେଳାରେ ଭୁଲ ମେଡ଼ିସିନ ଲଗେଇଲେ ସେ ତ ଘରୁ ସାଲାଇନ୍ ଆଣିନଥିଲା
ନିରାମୟରୁ ପୁରା ସାଲାଇନ୍ ଦେଇଥିଲେ ଆପଣ ନିରାମୟରେ ଅଛି ସାଲାଇନ୍ ଗଚ୍ଛିତ ଅଛି ପୁରୀ ସରକାରୀ ଯେଉଁ ହସ୍ପିଟାଲ ଭିତରେ ଗୋଟେ ନିରାମୟ ସେବା କେନ୍ଦ୍ର ଆଜି ରାଜ୍ୟ ସରକାର ବାହାବା ନେଉଛନ୍ତି ସର୍ବଭାରତୀୟ ସ୍ତରର ବାହାବା ନେଉଛନ୍ତି ଯେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ସମସ୍ତ ଆନୁଷଙ୍ଗିକ ପଦ୍ଧତି ପୁରୀରେ ଯୋଗାଡ଼ କରିଦେଇଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ ଜଗନ୍ନାଥ କେୟାର ଅମୁକ ସିକି ଚକୁଳି ପକ ଏମିତି କରି ପୁରୀ ସହର ସାରା ଆଜ୍ଞା ଆଉ କିଛି ଦିନ ପୂର୍ବରୁ ମୁଁ କହୁଛି ଏଇଟା ମୁଁ କାହାକୁ ଜଣାଇ ନଥିଲି ନ୍ୟାସନାଲ୍ ହେଲ୍ଥ ମିଶନର ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆଉ ପ୍ରଦୀପ ମହାପାତ୍ର ସାର୍ ସ୍ୱାସ୍ଥ୍ୟ ସଚିବ ଥାନ୍ତି ଏବଂ କିଶନ କୁମାର ସାର୍ ଏମାନଙ୍କୁ ମୁଁ ସେତେବେଳେ ପ୍ରଦୀପ ଜେନା ସାର୍ ସ୍ପେଶାଲ୍ ରିଲିଫ୍ କମିଶନର ପ୍ରଦୀପ ଜେନା ସାର୍ ଏ ତିନି ଜଣଙ୍କ ମୋବାଇଲକୁ ଗୋଟେ ଭିଡ଼ିଓ ପଠାଇଥିଲି ହସ୍ପିଟାଲରେ ଫନି ବାତ୍ୟା ବେଳେ 3 ଲକ୍ଷ ଟଙ୍କାର ଏଇ ଯେଉଁ ମାଆ ମାନଙ୍କର ଯେଉଁ ନାପକିନ୍ ପ୍ୟାଡ୍ ଆସେ ତାର ବିରାଟ ବଡ଼ ଷ୍ଟକ୍ 25 ସଡ଼ିକି ନଷ୍ଟ ହୋଇଗଲା ଲୋକଙ୍କୁ ଦିଆଗଲା ନାହିଁ ପ୍ୟାକେଟ୍ ହେଇ ଗୋଟେ ଘର ଭିତରେ ପଡ଼ିଥିବାର ମୁଁ ଦେଖିଥିଲି ମୋର ଜଣେ ସହଯୋଗୀ ଦେଖିଥିଲା ମୋତେ ପଠେଇଲା ଭାଇନା ଦେଖୁଛ ଲୋକଙ୍କ ସେବା ପାଇଁ ଜିନିଷ ସରକାର ଦେଉଛନ୍ତି କିନ୍ତୁ ଏମାନେ ନ ଦେଖି ଏଠି ପକେଇ ନଷ୍ଟ କରିଦେଲେ ଫନିର ବର୍ଷେ ପରେ ସେ ଜିନିଷ ବାହାରିଲା ଆଜ୍ଞା ଫନି ବାତ୍ୟାର ବର୍ଷେ ଫନି ବାତ୍ୟା ଯେବେଠୁ ଗଲାଣି ତାର ବର୍ଷେ ପରେ ସେ ଜିନିଷ ଗୋଟେ ରୁମ୍ରୁ ବାହାରିଲା ତାହେଲେ ଭାବନ୍ତୁ ବର୍ଷେ କାଳ ଲକ୍ଷେ ଯେଉଁଟା ଭାରି ଦରକାରୀ ଜିନିଷ ମାଆମାନଙ୍କ ପାଇଁ ସରକାର ଆବଶ୍ୟକତା ବୋଲି ତାକୁ ଗୋଟେ ଯୋଜନା ଭିତରେ ତାକୁ ଲୋକଙ୍କ ପାଖରେ ସେବା ପହଞ୍ଚେଇଲେ କିନ୍ତୁ ସେ ମଧ୍ୟ ଏଠି 25 ସଡ଼ିକି ନଷ୍ଟ ହୋଇଗଲା କିନ୍ତୁ ଲୋକଙ୍କୁ ଦିଆଗଲା ନାହିଁ ମୁଁ IAS ମାନଙ୍କୁ ପଠେଇଲି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ମୋତେ ଜଣେଇଲେ ନାହିଁ ମୁଁ ଯେତିକି ଶୁଣିଲି କ'ଣ ଡିପାର୍ଟମେଣ୍ଟ ହେଲେ ଖାଲି ତାଗିଦ କରିକି ରହିଗଲେ ତାଗିଦଟା ଆଜ୍ଞା କ'ଣ ହେଇଗଲା ଆଜିକା ଦିନରେ କିଏ ତାଗିଦ କି ଭ୍ରୁକ୍ଷେପ କରୁଛି କିଏ ତାକୁ ଗଣତିରେ ନେଉଛି ଏମିତି କେତେ ତାଗିଦ ଆସିବ ଯିବ ଦରମା ତ ବନ୍ଦ ହେଉନି ଚାକିରି ତ ପଳେଇ ଯାଉନି ଚାକିରି ପଳେଇ ଯାଉଥିଲା କି ଦରମା ବନ୍ଦ ହେଲା କି ନାହିଁ ଖାଲି ଗୋଟେ ନୋଟିସ୍ ରିମାଇଣ୍ଡର ତାଗିଦ ଇଜ୍ ଦିସ୍ ଦ ଏକ୍ସପେକ୍ଟେଡ୍ ଆକ୍ସନ୍ এইটা କ'ଣ ଆମେ ଆଶା କରୁଛେ ଏତିକି ଆକ୍ସନ୍ରେ ଆମକୁ ଆପଣ ସାନ୍ତ୍ୱନା କରିଦେଲେ ଆଜ୍ଞା ଆମ ଜୀବନ ଯାଉଛି ଆଉ ଗୋଟେ କଥା କହିବି ପୁରୀର ଏଇ ଯେଉଁ ହସ୍ପିଟାଲ ପାଇଁ ଗୋଟେ ରୋଗୀ କଲ୍ୟାଣ ସମିତି ଅଛି ରୋଗୀ କଲ୍ୟାଣ ସମିତି ଯିଏକି ସମ୍ପୂର୍ଣ୍ଣ ପୁରୀର ସ୍ୱାସ୍ଥ୍ୟ ସେବାକୁ ମୂଳତଃ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି ଆଉ ରୋଗୀ ଏଇ ଯେଉଁ କଲ୍ୟାଣ ସମିତି ବା ଯେଉଁ ଅଛି ତା ଦେହରେ ଜିଲ୍ଲା ସ୍ୱାସ୍ଥ୍ୟ କମିଟି କ'ଣ ଯେଉଁ ସମିତି ଅଛି ତା ଦେହରେ ଆମର ସାଂସଦ ଆମର ବିଧାୟକ ଆମ ଜିଲ୍ଲାପାଳ ସମସ୍ତେ ସେ କମିଟିର ସଦସ୍ୟ ଆପଣ ମୋତେ କହିବେ ସେ ରୋଗୀ କଲ୍ୟାଣ ସମିତିର ବୈଠକ ବର୍ଷକେ କେତେ ଥର ବସିଛି ଜାଣିଛନ୍ତି ନାହିଁ ଆଜ୍ଞା ଯେଉଁଠି ସାଧାରଣ ନିୟମିତତା ନାହିଁ ସେଠି ଆମେ ନିଶ୍ଚିନ୍ତତା କ'ଣ ପାଇବା ଯେଉଁଠି ସାଧାରଣ ନିୟମିତତା ନାହିଁ ସେମାନେ ନିଜ କର୍ତ୍ତବ୍ୟ ପ୍ରତି ନିୟମିତ ନୁହନ୍ତି ଆମେ ତାଙ୍କଠୁ ନିଶ୍ଚିନ୍ତ ପ୍ରତିଶ୍ରୁତି କ'ଣ ଆଶା କରିବା ଆଉ କ'ଣ ବି ସେ ଆମକୁ ଦେଇପାରିବେ ସେମାନେ ତ ନିଜେ ନିଜ ଦାୟିତ୍ୱ ପ୍ରତି ସମ୍ବେଦନଶୀଳ ନାହାନ୍ତି ଦୁଃଖର ଘଟଣା ଆଜି ସେ ଭଉଣୀଟି ସିନା ବଞ୍ଚିଗଲା ଯଦି ମୋ ଭଉଣୀଟିର କିଛି କ୍ଷତି ହେଇଥାନ୍ତା ତାର ଗୋଟେ ଛୋଟ ଛୁଆଟି ମୋ ପୁଅ ଭଳିଆ ଛୁଆଟି ମୋ ପୁଅ ଭଳିଆ 11-12 ବର୍ଷର ତାର ପୁଅଟି କ'ଣ ହେଇଥାନ୍ତା କହିଲି କ'ଣ ହେଇଥାନ୍ତା ଥର ଭାବୁନି ତା ପରିବାରକୁ କ'ଣ ହେଇଥାନ୍ତା ଏମାନଙ୍କ ଛୋଟ ଛୋଟ ଦାୟିତ୍ୱହୀନତା କିନ୍ତୁ ଗୋଟେ ଗୋଟେ ଘର ଉଜାଡ଼ି ଦିଏ ଏମାନଙ୍କ ଛୋଟ ଛୋଟ ଭୁଲ ଏମାନଙ୍କ ଛୋଟ ଛୋଟ ପିଲାଳିଆମି ଏବଂ ଖାମଖିଆଲିପଣ ଗୋଟେ ଗୋଟେ ଜୀବନ ନଷ୍ଟ କରିଦିଏ ଗୋଟେ ଗୋଟେ ଘର ଉଜାଡ଼ି ଦିଏ କିନ୍ତୁ ଏମାନଙ୍କୁ ଟିକିଏ ମଧ୍ୟ ହେଲେ ଚିନ୍ତା ଧଡ଼କ ପହଞ୍ଚେନି ଏ ଘଟଣା ସେତେବେଳେ ମୁଁ ଯାଇ ପହଞ୍ଚିଲି ସେ ଡକ୍ଟରଙ୍କୁ ଦେଖିଲି ମୁଁ ସେମାନଙ୍କର ଯେତେବେଳେ ଆମର ସେ ଭଉଣୀକି ହସ୍ପିଟାଲ ମ୍ୟାନେଜର କହିଲେ ଭାଇ ଆଉ ଯାହା ହେଇଛି ଆମେ ତାକୁ ସେପରେଟ୍ କରିବା ଭଉଣୀକୁ ଟ୍ରିଟମେଣ୍ଟ କରିବା ପାଇଁ ସେ ତାକୁ ବ୍ୟବସ୍ଥା କଲେ AC ୱାର୍ଡ଼କୁ ନେଇକି ଆମେ ଯାଉଥାଉ ଗଲୁ ସେଠି ଜଣେ ଡାକ୍ତର ଅଛନ୍ତି ସେ ଏସବୁ ଘଟଣା ଘଟିଲା ପରେ ସେ ଯେଉଁ ଡାକ୍ତରଙ୍କର ଆଟିଚ୍ୟୁଡ଼ ଥିଲା ସେ ଜଣେ ବହୁତ କମ୍ ବୟସର କ'ଣ ହେଇଛି ଆଜ୍ଞା ଏମିତି ଏମିତି ଭୁଲ ମେଡ଼ିସିନ ଦିଆହେଇଛି ନା କିଏ ଦେଲା କାହିଁକି ଦେଲା ମୁଁ କହିଲି ଆଜ୍ଞା କାଜୁଆଲିଟିରୁ ଆସିଛି କିଏ ଦେଲା କ'ଣ ଦେଲା କେଉଁଠି ଦେଲା ଆଜ୍ଞା ଜାଣିନି ସେ ଭଉଣୀର ରେକର୍ଡ଼ ଅଛି ଆପଣଙ୍କର କାଜୁଆଲିଟିରେ ଆପଣ ଚାହିଁଲେ ମଗେଇ ପାରିବେ ଘଟଣା ବହୁତ ସମ୍ବେଦନଶୀଳ ତାକୁ ଆମେ ବଞ୍ଚିବାକୁ ଆଣିଛୁ ଆପଣ ଆମକୁ ପ୍ରଶ୍ନ ପଚାରିଲେ ଉତ୍ତର କେଉଁଠି ଦେବୁ ଆପଣଙ୍କ ଡାକ୍ତରଖାନାରେ ଅଛି ବିଭାଗ ଆପଣଙ୍କର କାଗଜପତ୍ର ଆପଣଙ୍କ ପାଖରେ ପେସେଣ୍ଟ ବି ଆପଣଙ୍କ ଅଧୀନରେ ଆପଣ ଆମକୁ ପଚାରୁଛନ୍ତି ଆମେ କ'ଣ କହିବୁ ସେ ପରିସ୍ଥିତିରେ
ମାନେ ଏଠି ଏମାନେ ଯେଉଁ ଦାୟିତ୍ୱ କରିବାକୁ ଆସୁନାହାନ୍ତି ସେମାନେ କେବଳ ନିଜର ଯେଉଁ ଅଫିସିଆଲ ଟାଇମିଂଟାକୁ ମ୍ୟାନେଜ୍ କରୁଛନ୍ତି। ଆସିଲୁ ଏଇ ଟାଇମ୍ରେ, ଯିବୁ ଏଇ ଟାଇମ୍ରେ, ତା ଭିତରେ ଯେତିକି ହେଲା କରିବ, ଆଉ ବାକି ଯେତେ ହେବ ଆଭଏଡ଼୍ କରିଗଲେ ଆମର କିଏ କିଛି କରିବାର ନାହିଁ। କାହିଁକି ନା ଆମେ ହେଉଛି ବଡ଼ ବଡ଼ ଅଧିକାରୀ। ଆଜ୍ଞା, ଏଠି ଅଧିକାରୀଙ୍କୁ ଜବାବ ତଲବ କରିବାର କ୍ଷମତା ଗୋଟେ ସାଧାରଣ ନାଗରିକର ନାହିଁ। ଆମ ତରଫରୁ ମୁଁ ଗୋଟେ ସାଧାରଣ ନାଗରିକ, ମୋ ତରଫରୁ ମୁଁ ଯାଇକି କାହାକୁ ପଚାରିବି? CDMକୁ ସେ ମୋତେ ଉତ୍ତର ଦେବ ବୋଲି ମାନେ ଅଛି? ସେ ପରା କହିବେ ଆପଣ କିଏ କି ଆମେ ଉତ୍ତର ଦେବୁ? ମୁଁ କ'ଣ କହିବି? ମୁଁ ଯଦି କହିବି ମୁଁ ଜଣେ ସାଧାରଣ ନାଗରିକ ଜନତା, ତାହେଲେ ଆଜ୍ଞା ହସ୍ପିଟାଲରେ ପାଟିତୁଣ୍ଡ କରୁଛନ୍ତି କହିକି ମୋତେ ଆଜ୍ଞା ଭିତରେ ପୁରେଇ ଦେବ। ପରେ ମୁଁ ଓକିଲଟେ, ହଁ ମୁଁ ତାକୁ ମୋ ଦୃଷ୍ଟିକୋଣରୁ ମୁଁ ନ୍ୟାୟାଳୟରେ କ'ଣ ହେବ ନ ହେବ ସେ ଅଲଗା କଥା। କିନ୍ତୁ ମୋ ଭଳିଆ ଯଦି ଆଉ ଜଣେ ଲେମ୍ୟାନ୍ ଯିବ, ସେ ନିଶ୍ଚୟ ହି ସୁଡ୍ ବି ପନିଶ୍ଡ। କାହିଁକି ନା ମୁଁ କିଛି ଉତ୍ତର ନାହିଁ କହିବାକୁ। ଏମିତି ଗୋଟେ ଅଭିଜ୍ଞତା କହୁଛି। ନବକଳେବର ରୋଡ଼ରେ ଗୋଟେ ଡକ୍ଟରଙ୍କ କ୍ଲିନିକ୍ ଅଛି। ତାଙ୍କ ନାଁ ତ ଆପଣମାନେ ସବୁ ଜାଣି ମୁଁ କହିବି, କିନ୍ତୁ ସେଇଟା ଗୋଟେ କ'ଣ ରିସର୍ଚ୍ଚ ସେଣ୍ଟର ବୋଲି ସେ ଲେଖିଛନ୍ତି। ସେଠି କୁଆଡ଼େ ଗବେଷଣା କରାଯାଏ ଆଉ ସ୍ୱାସ୍ଥ୍ୟ ସେବା ଦିଆଯାଏ। ଅଧିକାଂଶ ଗାଇନିକ୍ ପେସେଣ୍ଟମାନଙ୍କର ଶିଶୁ ମରିବାର ଅଭିଯୋଗ ସେ ଥାନାରେ ଥାଏ। କୁମ୍ଭାରପଡ଼ା ଥାନାରେ, ତାଳବଣିଆ ଥାନାରେ ଦୁଇଟା ମକଦ୍ଦମା ଅଛି ଦାୟିତ୍ୱର ଅବହେଳା ଜନିତ ଶିଶୁ ମୃତ୍ୟୁର। କିନ୍ତୁ ଆଜି ଯାଏଁ ନା ସେ ଅନୁଷ୍ଠାନ କିମ୍ବା ସେ ଡାକ୍ତରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଇଟା ହେଉଛି ପୁରୀ ପୋଲିସ ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନର ଉତ୍ତରଦାୟିତ୍ୱତା। ଥାନାରେ ଅଭିଯୋଗ ହେଲା, କେସ୍ ବି ହେଲା। ଆପଣ ଜାଣିଛନ୍ତି ଗୋଟେ ମ୍ୟାଟରରେ ମଶାଣିଚଣ୍ଡୀରେ ଛୁଆଟାକୁ ପୋତା ହୋଇଯାଇଥିଲା। ସେ ଛୁଆକୁ ପୁଣି କଢ଼ା ହେଇକି ତା'ର ପୋଷ୍ଟମର୍ଟମ୍ ବି କରାଗଲା। ଏତେ ଗୁରୁତର ଘଟଣାରେ 2 ବର୍ଷ ହେଇଗଲାଣି ଆଜ୍ଞା, ଆଜି ଯାଏଁ ପୁରୀ ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଗୋଟେ ତଦନ୍ତ ଆଗେଇଲାନି କି କୌଣସି ନ୍ୟାୟ ଦେବା ଭଳିଆ ଆଶା ମଧ୍ୟ ପ୍ରତିରୋପଣ କଲାନି। ଯଦିଓ ସେ ଛୁଆଟି ମୋର ସାନ ଭାଇ ଗୋଟେ ଏବଂ ଜଣେ ସାମ୍ବାଦିକର। ସେ ଜଣେ ସାମ୍ବାଦିକ ହୋଇ, ଜଣେ ସମାଜସେବା ହେଇ, ସମାଜସେବୀ ହେଇ ସେ ମଧ୍ୟ ସଫର ହେଲା, କିନ୍ତୁ ନ୍ୟାୟ ପାଇପାରୁନି। ମୁଁ ତା ଭାଇ ଓକିଲ ହେଇକି ମୁଁ ବି ଦେଇପାରୁନି। ଏ ହେଉଛି ବିଡ଼ମ୍ବନା। କେଉଁଠି ନା କେଉଁଠି ନ୍ୟାୟ ମାପଦଣ୍ଡରେ ଲାକୁନା ରହୁଛି। ମୋ ଭଳିଆ କେହି ନା କେହି ଓକିଲ କିମ୍ବା କେହି ନା କେହି ଗୋଟେ ଭୁକ୍ତଭୋଗୀ କେଉଁଠି ନା କେଉଁଠି ନିଜକୁ ଅସହଜ ଅନୁଭବ କରୁଛି ଏବଂ ଦୋଷୀ ଖସି ଯାଉଛି। ଆଉ ବ୍ୟଭିଚାର ବଢ଼ି ଚାଲିଛି, ବ୍ୟଭିଚାର କମୁନି। ଆଜି ଦେଖନ୍ତୁ, ଆଗରୁ ବହୁତ ଗୁଡ଼ିଏ ଭାଇମାନେ ଦେଖିଛନ୍ତି ସେଠି ଲୋକଙ୍କର ମନୋପଲି ପ୍ରକୃତରେ ରହୁଛି। ସେଠି ଡାକ୍ତର ଅଛନ୍ତି, ପାଖ ରୁମ୍ରେ ଏଡ଼େ ବଡ଼ ଗ୍ୟାପ୍ ଥାଇ ସବୁ ଶୁଣୁଛନ୍ତି। OPDର ଯେଉଁ ଅପେକ୍ଷା କରିଥିଲେ ପେସେଣ୍ଟ, ସେମାନେ ପଳେଇ ଆସିଲେନି କ'ଣ ହେଇ ସେ ଝିଅଟାରେ ଜାଣିବାକୁ। କିନ୍ତୁ ସେ ଚୌକିରେ ବସିଥିବା ଡାକ୍ତର 3 ଜଣ ଆସିଲେନି। ତାଙ୍କର ଟିକେ ମାନବିକତା ବାଧିଲାନି। ସେ ଆସିକି ପଛପଟ ରୁମ୍ରେ କ'ଣ ସେ ଝିଅଟାରେ ହେଇଯାଉଛି, ଭୁଲ ଔଷଧ ଦିଆ ହେଇଗଲା, ଭଲ ଅଛି ମନ୍ଦ ଅଛି ଦେଖିନେବା, ସେ କଥା ମଧ୍ୟ ସେ ଆସିଲେନି କି ଗୁରୁତ୍ୱାରୋପ କଲେନି। ଏଇଟା ହେଉଛି ପୁରୀର ସ୍ୱାସ୍ଥ୍ୟ ସେବା। ସେ ରୋଗୀ କଲ୍ୟାଣ ସମିତି ତା ଦେହରେ ସାଂସଦ ଦିନେ କାଳେ ଆସିଲେନି। ସିଏ ତ ଆଜ୍ଞା ଦିଲ୍ଲୀରେ ରହିଲେ, ଆବଶ୍ୟକ ସ୍ଥଳେ ଆସନ୍ତି। ବଡ଼ ଲୋକଙ୍କୁ ଉତ୍ତର କିଏ ନା ପ୍ରଶ୍ନ କିଏ? ତାଙ୍କର କି ଜଣେ ପ୍ରତିନିଧି ଅଛନ୍ତି, ସେ ସବୁ ବୁଝନ୍ତି। ତାଙ୍କର କାମ ହେଉଛି ହସ୍ପିଟାଲ ଭିତରେ କେବଳ ଟେଣ୍ଡର ମ୍ୟାନେଜ୍ କରିବା, ଆଉ କିଛି ନୁହେଁ। ରାଜନୈତିକ ଚାପ ପକାଇ ହସ୍ପିଟାଲ ଭିତରେ ଟେଣ୍ଡର ମ୍ୟାନେଜ୍ କରିବା, କିନ୍ତୁ ଦିନେ କାଳେ ଲୋକଙ୍କ ସମସ୍ୟା ପ୍ରତି ସେ ସଚେତନ। କୋଠା ଖାଲି ଏତିକି କହିବେ ଆମେ ଏତିକି ଶଯ୍ୟା ବିଶିଷ୍ଟ, ଏତେ ମହଲା ବିଶିଷ୍ଟ ହସ୍ପିଟାଲ କରିଦେଇଛୁ, ଆମକୁ ଆଜ୍ଞା ସବୁ କରିଦିଅନ୍ତୁ। ହେଲେ ଯଦି ଚାଉଳ ରନ୍ଧା ଭାତ ଖାଇବା ଯୋଗ୍ୟ ନୁହଁ, ତାହେଲେ ସେ ଅମଳରୁ କ'ଣ ମିଳିବ? ସେ କୃଷକର ଏତେ ପରିଶ୍ରମର କି ମୂଲ୍ୟ ରହିବ? ଚାଉଳ ଯଦି ଖାଇଲେ ଆମେ ରୋଗୀ ହେଲୁ, ବିଷ ହେଇଗଲା, ଯେଉଁ ଭାତ ଖାଇଲେ ଆମର ଦେହ ଖରାପ ହେବ, ଆମେ ଯଦି ସେ ଚାଉଳ ଛୁଇଁବାକୁ ଅଯୋଗ୍ୟ, ତାହେଲେ ସେ ଚାଉଳକୁ ତିଆରି କରିଥିବା କୃଷକର ସମସ୍ତ ଶ୍ରମ ନଷ୍ଟ ହେଲା କି ନାହିଁ? ତାହେଲେ ଆପଣ ଏତେ ବଡ଼ ଶଯ୍ୟା, ଏତେ ବଡ଼ ହସ୍ପିଟାଲ କଲେ କ'ଣ ହେବ? ଏଠି ପୁରା ଯେଉଁ କର୍ମଚାରୀ ଅଛି, କାରଣ ସେ ଭଉଣୀଟି ଯିଏ ଦେଲା ସାଲାଇନ୍, ସେ ଷ୍ଟକ୍ରୁ ଆଣିଲା, ସେ ଦେଖିଲା, ତାପରେ ଦେଲା। ଏତେ ସମୟ ଭିତରେ ସେ ଜାଣିପାରିଲାନି ସେଇଟା ମେ ମାସରେ ଏକ୍ସପାରି ପଳେଇଲାଣି। এইটা কোন কইবার না মিস্টেক নো, এইটা হচ্ছে ইরেসপন্সিবিলিটি, দায়িত্বহীনতা, কর্তব্য প্রতি তাঁর এতটা পরায়ণ বোধতা না। সেমানে কেবল জস্ট স্পেন্ড দ্যাট টাইম, তাঁর চাকরি সময় তো কেমন কটিଯିବ, সে ঘরକୁ ପଳେଇବେ। ତେଣିକି ଯାହା ହେଉଛି ହଉ।
लोक मरी जातु किसी आज्ञा जाए आसे ना तीरे मात्र जाए आसे ना ये हूँ पूरा स्वास्थ्य सेवा सब दुखर कथा शालिनी पंडित मैडम नेशनल हेल्थ मिशन मु व्हाट्सअप कली से व्हाट्सअप सेंड करके मत रिप्लाई देले टीम इज फॉलो किंतु आम पुरीर सीडीएम मैडम ना कॉल उठेले ना आमर पुरीर जिलापाल महोदय कॉल उठेले कि व्हाट्सअप करके अनु प्रार्थना कले आज्ञा एमती होती दयाकोरी टिके करंतु आउ जदि किसी स्टॉक रूम रे अच्छी इमिडिएट हटातु ना पुणी एमाने देदेवे आ गोटे गाँ गहली अशिक्षित लोकटी आज सीना ता स्वामी पाठ पढ़ी जानी बोली से देखीदेला जदि मु आज्ञा गाँव गोटे निरक्षर लोकटे था गोटे श्रमजीवी होता मु मो स्त्री देह खराब नहीं जाती आज्ञा डाक्तर बाबू तो औषध देते लगी तेणिक जहाँ हो जदि गुरुतर होता कटक रेफर करते पलि था कि गुरुतरटा ये है भूल सालाइन देकी आ लोकटा आज मरवा जाऊँगी एम अवहेला जो सहीटा को कहीं धरी पारि न था कटक रेफर आज्ञा जेते जन कटक जाइंट सीरीयस मत तो डाउट लगुच बोध से यही सब अवहेला जो ही हस्पिटाल आज जाइंट कटक एमती कारण यहाँ नुआ नुह एमती आगुरी आज सीना जोग को दियों द्वारा मिलगला जानवा एमती सब हुए आबु कहीं ना कहीं गोटे सीपीओ सब तो प्रत्येक दिन पुरी कटक रेफर गोटे स्वाभाविक कटक भुवनेश्वर कहीं एटी तो एते उन्नत सेवा अच्छी एते सब सक्षम डाक्तर अच्छा सरकार सबू सुविधा से सुजोग देते कुआड़े ताल आम कहीं कटक भुवनेश्वर जाऊँ विश्वस्तरीय सेवा जोगे पूरा केबे जोगे खुरी लोक सब मरीगले आज्ञा आम सब मरीगले क्या जोगे जो वीआईपी मानक पूरे आणिक रखिए जहाँ एत सब कोठा बाड़ी तोलुं से रखिए रथयात्रा कले तो आम देखिलु जिलापाल महोदय गोटे फोनटे मो उठेले कि घटना को रेस्पॉन्ड भी कले भारी दुखर कथा आपण पर आप ट्विटर में समति 10,000 चेक दे दूसरी सबको दुख शुई दौरान सब करदे आम जो रथयात्रा पास आबंटन नहीं दुर्नीति विषय कहते आप वकिल संघ को कहते आम निश्चय कार्यानुष्ठान नेबू कौन नेले एते दिन भितर कौन कार्यानुष्ठान नेले पास आबंटन ए लोक जाइए दुनिया जानिला ये लोक जाइए बोली नियम भांगी कौन आप कार्यानुष्ठान किसी नहीं पारे खाली गोटे शो पोज मागिदे बास पशिगले यहीटा कौन मु गोटे वकिल हिसाब से कहि यहाँ कौन अप्रोप्रिएट एक्शन है आपण मैंने जिलापाल महोदय देखूँ न देखूँ आप जी देखुं आप अनुरोध थर पचारे जिलापाल जो प्रतिश्रुति देते मो पाखे से वीडियो भी अच्छी जब आम वकिल संगठन आम जाकि जिलापाल और एसपी सहित आलोचना करूँ एसपी महोदय निजे थे जिलापाल महोदय थे सेठार अन्य सांबादिक अन्य वरिष्ठ पुलिस अधिकारी थे कौन किंतु कार्यानुष्ठान नेले सेटा को दुनिया भी देखिले सेटा को दुनिया भी देखिला एमाने कथा देकी केते कार्यानुष्ठान नेले आज एते बड़ गोटे घटना से निरामय एबे भी मु कहूँ आज्ञा ये गोटे तो नुह आज्ञा सालाइन को गोटी बाय मिस्टेक बाहरी होला कि नहीं एमती देयर आर सो मेनी स्टॉक्स हैज बीन देयर रिसेंटली राइट नाउ आल्सो हैज बीन देयर से घटना से निरामय भितर एबे भी अछि ताको हटातु नले ये भौणी भाया ये सीना पाठशाठ पढ़ी ये स्वामी स्त्री बोली मैंने धरीने जाणीगले ना गोटे मलिमुंडिया भाईटी आमर आसिले ता परिवार जुड़ीज यही डाक्तरखानार स्टाफ मानकर दायित्वहीनता एवं जो अमानवीय आचरण जो भाया मानसिकता अच्छी या गोटे गोटे घर उजुड़ी जाऊँगी किंतु एमाने टिके हेले ताको सीरियसली नौना यहाँ भारी दुखर कथा केबे नेबे कहीं नेबेनी भूल कर से लोकर जदि मु डाकुची मो भौंटी से भौंटी भल हो घर को पलि आस तार किसी क्षति न हो ठाकुर ताको ये तार छुआ संसार अच्छी तार भारी भल परिवारटे भारी भल स्वामी स्त्री से दिज मुझे देखी जानी से परिवारटी भल से भारी खुशी था सुख शांति था स्वल्प आय किंतु खाई पीकी अन्य को साहाय्य करके बंचती से बहुत साहाय्य कर झीटा बरटी मुझे जानी जी पेटर काटिक सी साहाय्य कर लोक देखी तार किसी क्षति कालिया ठाकुर न कर भलर घर को नहीं पहुँचे ता देहर 50% एक्सपायरी सालाइन पलि कालिया ठाकुर तार किसी न करूँ भलर नहीं पलि जाए से भलर भले सुस्थिता करूँ पड़ो किंतु से अवस्था आउ कि न पड़ो पुरीर स्वास्थ्य व्यवस्था सजाड़ापी हेले आम जो मैंने रहिलु बुद्धिजीवी आम निज भितर आज्ञा मु भी मो घर पर बंचुची मु भी मो पेशा बसी मुझे मो चांबर बसी मुझे चांबर दिन राति बसे और ये बसिले जी मो घर को आसते कई मन उणा करके जाती जसंभव सेवा सेवा भी दे चलती खाली एतिकी देदेले हेनी मो घर बाहर किसी दुनिया अच्छी
आ मो घर बाहर किसी लोक भी अच्छा जो मैंने अकाले सकाले अकस्मात विपद पड़ुंट से आमको बाहर पड़ो से आमको कहवाक पड़ो कहीं ना आमे माने बुद्धिजीवी आमे शिक्षित आम बापा माँ आमको पाठ पढ़े ज्ञान देते जे तुमको ज्ञान देचु ज्ञान तुम निज पोषापी नुह तुम निजपाई नुह ज्ञान देचु बांटापी ज्ञान देचु लोकों कम आसापी ज्ञान देचु समाजर मंगल करने आज्ञा खाई पीकी तो कुकुर बिल्ली भी बची होती कुकुर बिल्ली बचे गाँ दुआरे लांगुड़ ओल्लैक कुकुर शोले जो लोक देखुची अरे कुकुरटा जहाँ हो सुंदरा कुकुरटा हलुची गोड़ हाथ हल्लैक शोची भल कुकुरटे दब खाया घर डेली खाया आसे कुकुर बिल्ली पूरा टी आचरण कले प्रिय पात्र हो जीवन बचे दूसरी आम तो मनीष आम कहीं तो स्वार्थपर हो किए न जानते पुरी जिलार स्वास्थ्य संस्था बिगाड़ी विश्वजित महांती गोटे भाईटी अच्छी दिन राति लगी पूरी हस्पिटाल जावतीय समस्या आउ किसी भाई थे ट्विटर प्रथम प्रथम आसुले कहीं एवं सब हजिगले बोधे किसी अन्यत्र व्यवस्था हो पूरी के जन बचुं जो मैंने बचुं बहुत कम बचुं आस्ते आस्ते से एते लड़ई कर सारिकी जिते निराशा भाव आसी विरक्त हो गले आस्ते आस्ते मनोबल कमिगला किंतु एमानकर प्रादुर्भाव एमानकर अव्यवस्था बदलनी कि कमिनी लोक एते म्रियमान हेलेनी खबर कागज आरंभ कर ओडिशा सारा समस्ते जानले मना कर कोरोना कही कुआड़े जाना आमको भी छाड़िया को दौना आमको भी लॉकडाउन बंद कर कोरोनार बाहाना नहीं जाइए आज्ञा एमती केते दिन चलो ताली पका काम कालिया भरोसा आम बचुचु आ तुम्हें तो जहाँ कलनी एयरपोर्ट खोली देकी समुद्र आउ कारण जिते 8 लाख गछ कटाई माने 1500 एकर संपत्ति मुकुला हो संपूर्ण विस्तीर्ण बेलाभूमि देखा समुद्र आउ कौन भितर को न आसो कि आसो से क्षेत्र दिन द्वारिका हम कालिया को तुम्हें छतिया नहीं जाओ आम थी जे आप आमको देवे आम सब जुआड़े समुद्र भितर को पलू आपड़ से भाया उपाय कर मुख्यमंत्री महोदय जिला स्वास्थ्य मंत्री महोदय और स्वास्थ्य सचिव सब बड़ दुखर कथा सुरेश महापात्र महोदय आजिका डेट्रे मुख्य शासन सचिव ये पुरीर एते सुंदर जिलापाल आते सक्षम एत ना करा जिलापाल थे जे आज जाए पुरी रे तांकर निजस्व प्रशंसक भी अच्छा आउ से पुरीर जिलापाल श्रीमंदिर मुख्य प्रशासक आज ओडिशार मुख्य शासन सचिव पुरी की सी बहुत भल पाती किंतु पुरी टिके आंतरिकता नहीं बोली मु आज अनुभव करुँच कहीं ये मु तो निजे कहूँ मोर आप ट्विटर अकाउंट को जातु सोशल मीडिया अकाउंट को जातु फेसबुक अकाउंट को जातु सब बेले सब घटना सब अव्यवस्था को सरकार को सूची आसी कौ दिन गोटे सरकारी अधिकारी कि सरकारी ऑफिस मत उत्तर संतुष्टिजनक आसनी संतुष्टिजनक छाड़ू उत्तरटे आसेनी बाली हरचंडी लाइट पोस्ट भांगी जाइला मु डिसेम्बर मसरे अभियोग करी ट्विटर मत ए पंचायत राज विभाग गोटे उत्तर पठे ना कौन से अधिकारी मत उत्तर पठाते मो लेखा बुझीपारते कि अव्यवस्था सागर से देह सुहा यहाँ व्यवस्था भली लगे हाँ यहाँ तो नीतिदिनिया घटना हम तेणु किसी फरक पड़े केते दिन जमती पुरीर जो मिसम्यानेज ये हेल्थ इरिटेशन अवस्था केते दिन हम कहीं हम कौन पाई हम आम कहीं अयोग्य जे आम कौन अन्य तुलन में एत खराब पुरी सहर कौन लोक रोना आज्ञा भाग्यर थे श्रीक्षेत्रवासी हवा सुजोग मिले आया कृपार कौन करी कौन नहीं जानी कि मो बापा पुओ आज श्रीक्षेत्र पुओ जन्म हो मो भाया बहुत पुओ अच्छा आम जीवन आ बेसी दिन नहीं कहीं आम आग दौड़ी जीव पुरी हस्पिटाल कटक भुवनेश्वर जहाँ पाखे पैसा थी कार से पलैब मो भाया मलिमुंडिया होता आज्ञा दौड़ दौड़ी आम जीव बड़ डाक्तरखाना बड़ डाक्तरखाना को प्रथम जीव जा कौन हम से गला हमको मरण ही मिल किंतु कहीं मिलूँ केते दिन मिल आउ केते दिन ये दुर्भाग्य को भोगिया को पड़ो सतर कम परिवर्तन हेनी सतर कम पुरी परिवर्तन कि चाहूना को अधिकारी भी चाहूना को समाजसेवी भी चाहूना को संगठन भी चाहूना कहीं तो दिन काले सेमती सीरीयसली आसुना कौन पाई
नियमित बदली पुरी हॉस्पिटल रे 25-22 वर्ष है अधिकारी अच्छा आज्ञा सब बड़ दुखर कथा रिहाबिलिटेशन स्कीम रे लोक ड्राइवर चाकरी पाई से ड्राइवर रु केतबेले सीनियर स्टेनोग्राफर हो गले मुझे जापारि मुझे यहाँ भी विचित्र लगे आज्ञा से रिहाबिलिटेशन स्कीम रे बापा चाकरी रे से पाई ड्राइवर चाकरी ड्राइवर रु रिहाबिलिटेशन स्कीम रे से केतबेले सीनियर स्टेनोग्राफर हो गले जना पड़लानी आ दीर्घ 25 वर्ष काल से रही आउ कड़े तक बदली भी नहीं आज्ञा कोड़ी खाई मंजी पोचती तेणु गछ हेले से निजे ही कोड़ी खाइबे पुओ मैंने भी कोड़ी खाइबे आज्ञा हाँ से पुओ पुत्र मानू नहीं चाकरी लगे खाली सी नु 12,000 टंकार जड़े किरानी चाकरी करुवा जड़े लोक घर आपन को देखेबी अल्प दिन भितर मुझे भितर काम करुच्ची 1.5 कोटी टंकार घर पुरी रे उपकंठरे आउर 4 चकिया स्कॉर्पियो भाया बड़ दामी गाड़ी अच्छी जोटा कि बड़ अधिकारी चढ़ुंट से भी अन्य ना से किणी निज ना काल को जावटा मारी निज को निंदा प्रकाश करने आपण मैंने बाध्य हूँ किंतु ता पूर्व पूरी की बंचे दिखाँ आज्ञा स्वास्थ्य आ शिक्षा ये दीटा नथिले समाज रहिबो नाही स्वास्थ्य आ शिक्षा मो सरकार 5T सरकार इतने सब व्यवस्था इतने योजना शुणुचे आज्ञा से सब चुली मुह को जाऊ जदि मनीष नथिबो जदि प्रजा नथिबो रजा काहा को नहीं कि राज्य गढ़िबो रजा को राजतंत्र शुणा तंत्र मारिया तो आम जंत्र नथिबु मनीष नथिबु मरी जाइथिबु प्रजा शून्य हो जाइथिबो संसार ताले रजा एकोटिया गादी पर बसी कहा पर हुकुमत देखैबे तांकु पूरा रोसई कर दବାକୁ लोक नथिबे तांकु जे रोसई करके दउथिबे रोसैया से भी नथिबो से भी मर जाइथिबो किंतु रजा बंचिथिबे कोन करिवे रजा ओडिशा देशर रजा आसीबे तुमको दिने हटेई देबे निजे रजा हे जिवे एटा होची आज्ञा वास्तविकता राजनीतिक शक्तिबुंद मानू कहीदे आज्ञा आपण मैंने जदि निज निज कर्तव्य परायण न बुझती पूरी लोक भल न पाती पूरी काम न करती वास्तव में रूट ग्रासरूट लेवल रे आज्ञा बड़ बढ़िया कथा मु कहूनी मुझे कमिटी मुझे कलेक्टर मुझे सचिव से बसवा मीटिंग करिया आपण मैंने जो कर से सब बाबद कहूनी वास्तविक होची आपण परा मंत्री आसिले प्रताप जेना कल पानी पीले मुझे देखी मो घर सामने देखौची लाइव देखौची।